हेलो स्टूडेंट वेलकम टू पटायत लॉजिक्स चैनल मु पीके पटायत देखंतु आज रो विषय रहबा आपन को पई जोटा आपन को प्लस 2 फर्स्ट ईयर लॉजिक चैप्टर नंबर आज 4 आलोचना करबा जोथरे कि एटा थर्ड वीडियो आपन पन पई एटा रहछि आपन को जो क्लासिफिकेशन ऑफ प्रोपोजिशन जोटा कि आपमे तर्कवाचन श्रेणीकरण करले ताको आमे देखिबा सेठी आमे देखतिले जे प्रथमे आमे देखतिले तर्कवाचन जो विधेय आ उद्देश्य मध्ये जो संपर्क थिला ताको आमे देखतिले एबे आमे देखिबा तात्पर्य दृष्टि तर्कवाचन श्रेणीकरण बहुत इंपोर्टेंट अछि देखंतु तात्पर्य दृष्टि तर्कवचन श्रेणीकरण आपण केवल ध्यान से आपण वीडियोटा देखिबे एवं टे सुनिया पे चेष्टा करबे एवं वीडियो ठीक ठाक बुझले वीडियो को लाइक करबे एवं चैनल को सब्सक्राइब करबे तासित आपण मन को फ्रेंड मन को सहित शेयर कर परबे आ अधिक पय आपण कोन करबे ना हम फेसबुक पेज फॉलो कर परे तासित हम टेलीग्राम ग्रुप पे ज्वाइन कर पीडीएफ मध्ये पाई परबे डायरेक्ट आपण लिंक दे आइछ आपण डिस्क्रिप्शन से जेके आपण पाई परबे तापे देखु त आपण तात्पर्य दृष्टि केते प्रकार कराइ छै ना दुई प्रकार कराइ छै आपण को तर्कवचन म ताको आपण को जो नोट रे कछि नोट आपण टिके हैंडराइटिंग प्रॉब्लम अछि तथेपि आपण को देखिबे ठीक ठाक बुझि परबे आपण बस ताको आउथरे नोट कर देबे सुंदर करके देखि आपण बुझि परबे म आपण देखि रहछु नोट रे आपण करिया दरे बा हाथ रे लिखे दरे आपण को सहज अब केमति म डायग्राम कछि ताको आपण जल्दी आपण बुझि परबे प्रथम देखु ते जो चैप्टर टम पढु छि पतन चैप्टर नंबर 4 बहुत इंपोर्टेंट चैप्टर मन रखियो सेटा को तने आपण माने पूरा जदि लॉजिक जानिया पे चाहछन ए चैप्टर क्लियर होंतो वीडियो टा 3 नंबर वीडियो तो तात्पर्य जो दुई प्रकार हे छि गुठाला विश्लेषणात्मक तर्कवचन आउटे संस्थात्मक तर्कवचन अर्थात प्रातिशब्दिक तर्कवचन आ वस्तुपरक तर्कवचन ए दुटा तर्कवचन जो भाग कराइ छि आपनकर तात्पर्य दृष्टि ताको हम एग्जांपल सहकारे मन रखिबे प्रत्येक जिंस लॉजिक रे आपन एग्जांपल मन रखले आपनको पूरा सहज हो जइबो सेतमे एग्जांपल मध्ये मु दै छि एवं हाको गुटे माने ग्राफिकल अर्थात भाग करिक मु लेखि छि जोटे कि आपन माइंड रे सेट हे जइबो तो या को बुझिया पे हले आपण कोन करबे ना आपण एग्जांपल देखे देखो कहा को कहिबे आपे विश्लेषणात्मक तर्कवचन जेउ तर्कवचन रे विधेय पद केवल उद्देश्य पद रो संपूर्ण लक्षण को अथवा तहार आंशिक लक्षण प्रकाश करथिले ताहा को आपण कोन कहबे ना विश्लेषणात्मक तर्कवचन अर्थात आपणकर उद्देश्य और विधेय को चिन्हवा दरकार उद्देश्य विधेय आपणकर डाउट होचु आमे मो प्लेलिस्ट आपण सब वीडियो दै छी आपण से चेक करंतु सब गुडा आपण पई अछि बुझ पले तो सब्जेक्ट चेक करे उद्देश्य कौन विधेय कौन प्रत्येक आपनकर सेंटेंस रे प्रत्येक तर्कवचन रे आपन उद्देश्य गुटे पाए विधेय पाए जेमती आपन इंग्लिश रे देखछनी सब्जेक्ट पाए छनी प्रेडिकेट पाए छनी ग्रामर रे सेमती गाडी सब्जेक्ट आ प्रेडिकेट मते पाइबे सब्जेक्ट को जे उद्देश्य प्रेडिकेट को आपन विधेय को जे तने जो सब्जेक्ट हला मेन पार्ट हता है विधेय हला सेकंड पार्ट थाए अर्थात जो विधेय एवं उद्देश्य मध्ये रे जो संपर्क रे से संपर्क कौन ना विधेय पद केवल उद्देश्य पद संपूर्ण लक्ष्य को प्रकाश करिवो नले आंशिक लक्षण को प्रकाश करिवो देले ताको आपण को कहबे ना विश्लेषणात्मक तर्कवचन एग्जांपल देखंतु मनुष्य गटिए विचारवंत प्राणी अर्थात मनुष्य गटिए विचारवंत प्राणी हला आपण देखि पाछन मनुष्य हला गुटे पार्ट आ गटिए विचारवंत प्राणी हला आपण को आउट पार्ट ए विचारवंत प्राणी ता हला आपण विधेय पार्ट एवं मनुष्य होचे आपण को जोटे कि आपण उद्देश्य पाठ तेणु एठार विचारवंत आपणकर मनुष्यर गुण को प्रकाश करा करूनी देखि पाछन विचारवंत गुणटा आपण मनुष्यर गुणटा प्रकाश करछ तेणु सी कोण गला आयदा संपूर्ण लक्षण नने आंशिक लक्षण को जदि प्रकाश करे तले एटा विश्लेषणात्मक तर्कवचन हबो देखु दुईटा तर्कवचन जतले एग्जांपल आपण क्लियर हबे सतले आपण दुईटा विश्लेषणात्मक संख्या तर्कवचन बुझि परिबे हला एबे खाली जस्ट गुटे बुझंतो आ दुईटा मध्ये कंपेयर कर दिम शेषरे आपण पे आ गुटे एग्जांपल सेम ठीक आपण देखंतो मनुष्य एक प्राणी अटे देखंतो मनुष्य एक प्राणी अटे प्राणी गुटे तार विधेय पार्ट तेणु प्राणीटा ही तापर मनुष्यर जो उद्देश्य पार्ट रोटे विश्लेषण करसप्लेनेसन कर आपंकर लक्षण सब प्रकाश कर देखो तीन भाव द्वारा आबद्ध गोटे समतल क्षेत्र त्रिभुज अटे बुझे जो त्रिभुज को आम प्रकाश करने चाहूचे तेणु जो समतल क्षेत्र त्रिभुज प्रकाश करने चाहूचे तो तार तीन भाव रहा दरकार ये भी आपंकर कौन हो ना लक्षण सब प्रकाश करें कौन कहना विश्लेषणात्मक तर्कवचन आउ गोटे एग्जांपल अच्छे मुझे सब एग्जांपल आप लिखीदी जोटा आप मन रखे ना आप एक्सप्लेनेशन करेंगे बंध्या नारी संतान प्रसव करना था अर्थात ये तो प्रसव करिया मान ही तार बंध्या जिनस दे दीजिए मैंने प्रसव करेंगे ना तेणु सी कहे यहाँ प्रसव करना था अर्थात ये मैं गुण देते हैं तेणु ये सब है आपंकर एग्जांपल जो एग्जांपल मध्यम आपने कौन करना विश्लेषण तर्कवचन को एक्सप्लेनेशन करेंगे गोटे एग्जांपल लिखने आप चलो बस ये कौन लिखे मुझे जोड़ा कहूँ जमी आप मार्किंग करदे या को आप मनुष्य को आप उद्देश्य पद करेंगे विचारवंत प्राणी को आप विधेय पद करेंगे एठार विचारवंत प्राणी आप मनुष्य गुणटा को मानने प्रकाश करेणुकर जेहतु पूरा संपूर्ण लक्षण को ये प्रकाश कर आंशिक लक्षण प्रकाश करें लिखिक एक्सप्लेनेशन करेंगे जेहतु प्रथम जो डेफिनेशन देने डेफिनेशन सिर्फ आप कौन करेंगे ना एक्सप्लेनेशन करेंगे आउ कौन पॉइंट अच्छे आप विश्लेषण तर्कवचन ना एठार
ତଥ୍ୟଗତ ପ୍ରମାଣ ଆବଶ୍ୟକ ନଥାଏ, ବୁଝିପାରିଲେ? ତଥ୍ୟଗତ ପ୍ରମାଣ ଏଠି ଆବଶ୍ୟକ ନଥାଏ, କେବଳ ଉଦ୍ଦେଶ୍ୟ ବିଧେୟ ଅର୍ଥକୁ ବିଶ୍ଳେଷଣ କରିବା ଦ୍ୱାରା ତର୍କ ବଚନ ସତ୍ୟତା ଜଣାପଡ଼ିଯାଏ, ବୁଝିପାରିଲେ? ଜଷ୍ଟ ଉଦ୍ଦେଶ୍ୟ ବିଧେୟ ମଧ୍ୟରେ ଆମେ ଜାଣିନେବା, ତାହେଲେ ଆପଣ ସତ୍ୟତା ଜାଣିପାରିବେ। ଅର୍ଥାତ୍ ବିଚାରବନ୍ତ ଏବଂ ମନୁଷ୍ୟ ଭିତରେ ଆମେ ଯଦି ଟିକେ ସମ୍ପର୍କ ଯୁଦ୍ଧବା, ତାହେଲେ ଆପଣଙ୍କ ସତ୍ୟତା ଜାଣିପାରିବେ ବାକିଟା ଠିକ୍ ଅଛି ନା ଭୁଲ ଅଛି। ଆଉ ଗୋଟେ କଥା କହିଲେ କ'ଣ, ଯେଉଁ ପ୍ରାତିଶବ୍ଦିକ ବିଶ୍ଳେଷଣ ତର୍କ ବଚନ ଅନ୍ୟ ନାମ ହେଉଛି ପ୍ରାତିଶବ୍ଦକୁ ଏଠି କୁହାଯାଇଛି। ଏହା ବିଧେୟ ପଦ ଉଦ୍ଦେଶ୍ୟ ପଦର ଗୋଟିଏ ପ୍ରତିଶବ୍ଦ ମାତ୍ର ହୋଇପାରେ, ଅର୍ଥାତ୍ ଗୋଟିଏ ପ୍ରତିଶବ୍ଦ ହୋଇପାରେ, ତାହେଲେ ସମାନ ଶବ୍ଦ ମଧ୍ୟ ହୋଇପାରିବ। ଏମିତି ବି ସେଣ୍ଟେନ୍ସ ଆସିବ ଯେଉଁଟାକି ଆପଣଙ୍କର ବିଶ୍ଳେଷଣ ତର୍କ ମଧ୍ୟ ସେଇଟା ହେଲା ପ୍ରତିଶବ୍ଦ ଭଳିଆ ହୋଇଥିବ। ଯେମିତି ଦେଖ, ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, ମନୁଷ୍ୟମାନେ ମାନବ ଅଟନ୍ତି, ଦେଖନ୍ତୁ ମାନବ ଯେଉଁ ୱାର୍ଡ଼, ମନୁଷ୍ୟମାନେ ବି ସେଇଭଳି ସମାନ ୱାର୍ଡ଼ ଅର୍ଥ ପ୍ରତିଶବ୍ଦ। ଆଉ ଗୋଟେ ବିରାଡ଼ି ସବୁ ମାର୍ଜାର ଅଟନ୍ତି, ଇଏ ବି ସେଇ ସମାନ ଶବ୍ଦ। ମାର୍ଜାଟା ଆପଣ ନୂଆ ଲେଖୁଥିବେ, ହେଲେ ମାର୍ଜା ଯେଉଁଟା, ବିରାଡ଼ି ସେଇଟା, ଅର୍ଥାତ୍ ମାନବ ଯେଉଁଟା, ମନୁଷ୍ୟ ସେଇଟା, ତେଣୁ ଇଏ ହେଲା ପ୍ରତିଶବ୍ଦ ଭଳିଆ ଗୋଟେ ବିଶ୍ଳେଷଣ ଶବ୍ଦ ହୋଇଥାଏ। ଆଉ ଗୋଟେ ପଏଣ୍ଟ କ'ଣ, ସବୁ ପଏଣ୍ଟ ପଏଣ୍ଟ ମୁଁ କହିଦେଇଛି, ଆପଣଙ୍କୁ ଯେତେବେଳେ ଏକ୍ସପ୍ଲେନେସନ୍ କରିବେ ସବୁ ପଏଣ୍ଟ ପଏଣ୍ଟ କରି ବୁଝିପାରିବେ। ବିଶ୍ଳେଷଣାତ୍ମକ ତର୍କ ବଚନକୁ ଅସ୍ୱୀକାର କଲେ ବିରୋଧାଭାସ ଅଟେ, ହେଲା? ଯେତେବେଳେ ଆପଣ ଗୋଟେ ତର୍କ ବଚନକୁ ଅସ୍ୱୀକାର କରିବେ, ସେତେବେଳେ ବିରୋଧାଭାସ ଆସିବ। ବିରୋଧାଭାସ ଆଉ ଟ୍ରୁ ଫଲ୍ସ ଅଲଗା ଅଲଗା, କଣ୍ଟ୍ରାଡିକ୍ସନ୍ ଏବଂ ଟ୍ରୁଥନେସ୍ ଯେଉଁଟା ଆସିଲା ସେଇଟା ଅଲଗା ଅଲଗା ଶବ୍ଦ, ହେଲା? ତେଣୁ ବିଶ୍ଳେଷଣାତ୍ମକ ତର୍କ ବଚନ କ'ଣ, ଅସ୍ୱୀକାର କଲେ, ଯଦି ଆପଣ ବିଶ୍ଳେଷଣାତ୍ମକ ତର୍କ ବଚନ ଅସ୍ୱୀକାର କରିବେ, ତାହେଲେ ବିରୋଧାଭାସ ଆସିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଯେଉଁ ଜିନିଷ ଆପଣ ଡାଉଟ୍ ହେଉଛି, ସବୁ ଜିନିଷ ଉଦାହରଣ ଦେଖନ୍ତୁ। ମନୁଷ୍ୟ ଏକ୍ଜାମ୍ପଲ୍ଟା ଦେଖନ୍ତୁ, ମନୁଷ୍ୟ ମାନବ ଅଟେ, ମୁଁ କହିଲି କ'ଣ, ମନୁଷ୍ୟ ମାନବ ଅଟେ ଯେଉଁ ଏକ୍ଜାମ୍ପଲ୍ଟା କହିଲି, ଏଇ ଏକ୍ଜାମ୍ପଲ୍ ଯଦି ମୁଁ ବିରୋଧ କରିବି, ଅର୍ଥାତ୍ ମନୁଷ୍ୟ ମାନବ ନୁହେଁ, ବିରୋଧ କଲି, ତେଣୁ ଏଇ ଯେଉଁ ମନୁଷ୍ୟ ମାନବ ନୁହେଁ କହିଲି, ମନୁଷ୍ୟ ପୁଣି ମାନବ ନୁହେଁ, ଅର୍ଥାତ୍ ସେଲ୍ଫ କଣ୍ଟ୍ରାଡିକ୍ସନ୍, ମାନେ ସେଇ କଥା ମୁଁ ପ୍ରଥମେ ମନୁଷ୍ୟ କହୁଛି, ପୁଣି ମନୁଷ୍ୟକୁ ମାନବ ନୁହେଁ କହୁଛି, ଅର୍ଥାତ୍ ଯିଏ ଯାହାକୁ ଏଠି ବିରୋଧ କରୁଛି ନା, ସେଥିପାଇଁ କହୁଛି ସେଲ୍ଫ କଣ୍ଟ୍ରାଡିକ୍ସନ୍ ଆସିବ ଏଠି, ବୁଝିପାରିଲେ? ଯିଏ ଯାହାକୁ ନିଜକୁ ବିରୋଧ କରିବେ, ସତ୍ୟସତ ନୁହେଁ, ସତ୍ୟସତ ଆପଣଙ୍କର ସଂଶ୍ଳାତ୍ମକତା ଆସିବ। ଏଇଠି ମନେ ରଖିବେ, ଏଇ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ସର୍ଟ କ୍ୱେଶ୍ଚନ୍ ପଡ଼ିପାରେ, ଯେ ବିଶ୍ଳେଷଣ ତର୍କ ବଚନ କ'ଣ କରେ ନା, ଯଦି ଆପଣ ତାକୁ ବିରୋଧ ଭାଷା କରିବା, ତାହେଲେ ତା'ର ସେଲ୍ଫ କଣ୍ଟ୍ରାଡିକ୍ସନ୍ ଆସିବ, ବା ଯଦି ଆମେ ତାକୁ ଅସ୍ୱୀକାର କରିବା, ତାହେଲେ ଆପଣ ସେଲ୍ଫ କଣ୍ଟ୍ରାଡିକ୍ସନ୍ ଆସିବ। ଏବଂ ଯିବା ଏବେ ସଂଶ୍ଳାତ୍ମକ ତର୍କ ବଚନକୁ ଯିବା। ସଂଶ୍ଳାତ୍ମକ ତର୍କ ବଚନ ଯେଉଁଟା ବସ୍ତୁପରକ ତର୍କ ବଚନ କୁହାଯାଏ, ଦେଖ, ଯେଉଁ ତର୍କ ବଚନରେ ବିଧେୟ ଉଦ୍ଦେଶ୍ୟର କେବଳ ଅର୍ଥକୁ ବିଶ୍ଳେଷଣ ନକରି ଅନୁଭୂତି ସମର୍ଥିତ କେତେକ ନୂତନ ତଥ୍ୟ ପ୍ରକାଶ କରିଥାଏ, ତାହାକୁ ଆପଣ କ'ଣ କହିବେ ନା, ସଂଶ୍ଳାତ୍ମକ ତର୍କ ବଚନ। ଅର୍ଥାତ୍ ଅର୍ଥ ଖାଲି କହି ନ ହେବନି, ଯେମିତି ଆପଣ ବିଚାର ମତ ପାଣି ଅର୍ଥ, ଆମେ ସେ ଅର୍ଥକୁ ନ କରିକି ଆହୁରି କ'ଣ କିଛି ଅନୁଭୂତିକୁ ଏଠି ଦେବ, ହେଲା? ଅନୁଭୂତିକୁ ସମର୍ଥ କରିବ ଏବଂ ନୂତନ ତଥ୍ୟ ମଧ୍ୟ ଦେଲେ ତାକୁ ଆପଣ କ'ଣ କହିବେ ନା, ସଂଶ୍ଳାତ୍ମକ ତର୍କ। ଅର୍ଥାତ୍ ବିଧେୟ ଏବଂ ଉଦ୍ଦେଶ୍ୟ ମଧ୍ୟରେ ଗୋଟେ ପ୍ରକାର ରିଲେସନ୍ ଆସିଯିବ, ସମ୍ପର୍କ ଥିବା ଦରକାର, ହେଲା? ଯେଉଁଟାକି ଆପଣଙ୍କର କିଛି ଯେଉଁ ତଥ୍ୟ ଦେବ, ଯେଉଁଟାକି ଆପଣଙ୍କର ନୂଆ ତଥ୍ୟ ଦେବ, ଯେଉଁଟାକି ଆପଣ ଜାଣିବା ପାଇଁ ଇଣ୍ଟରେଷ୍ଟ ହେବ, ଅର୍ଥାତ୍ ସେ ବିଷୟରେ ଆଉ କିଛି ଜାଣିବେ। ଏକ୍ଜାମ୍ପଲ୍ଟା ଦେଖନ୍ତୁ, ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହୁଅନ୍ତି, ଦେଖିପାରିବେ? ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହୁଅନ୍ତି, ଏଇଟା ହେଲା ଆପଣଙ୍କର କ'ଣ ନା, ସଂଶ୍ଳାତ୍ମକ ତର୍କ ବଚନ। ସୂର୍ଯ୍ୟ ହେଲା ଗୋଟେ ପାର୍ଟ ଆପଣ ଉଦ୍ଦେଶ୍ୟ ପାର୍ଟ, ଏବଂ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଆଉ ଗୋଟେ ହେଲା ବିଧେୟ ପାର୍ଟ। ଏଠାରେ ଦେଖନ୍ତୁ, ଉଦ୍ଦେଶ୍ୟ ସୂର୍ଯ୍ୟ ହେଉଛି, ଆପଣଙ୍କ ଜାଣିଲେ, ସୂର୍ଯ୍ୟର ଅର୍ଥକୁ ବିଶ୍ଳେଷଣ କରିବା ଦ୍ୱାରା ପୂର୍ବ ଦିଗରେ ଉଦିତ ହୁଅନ୍ତି ବୋଲି ଅର୍ଥ ପ୍ରକାଶ ହୋଇନଥାଏ, ବୁଝିପାରିଲେ? ଯେ ଏଠି ଅର୍ଥ କିଛି ନାହିଁ, ଯେ ଅର୍ଥ ଆମେ କହିବା ଯେ ସୂର୍ଯ୍ୟ କଥା ଯଦି ଆମେ ବିଶ୍ଳେଷଣ କରିବା, ଯେ ସେ ପୂର୍ବ ଦିଗରେ ଉଦୟ ହେବ ବୋଲି କିଛି କହି ହେବନି, କାରଣ ସୂର୍ଯ୍ୟର ଯେଉଁ ଏକ୍ସପ୍ଲାନେସନ୍ ଦେଖିବେ, ସୂର୍ଯ୍ୟର ଯେଉଁ ହାଇଡ୍ରୋଜେନ୍, ହିଲିୟମ୍, ଯେଭଳି ମାନେ ଫ୍ୟୁଜନ୍ ପ୍ରକ୍ରିୟା ଦ୍ୱାରା ସିଏ ଆଲୋକ ଦେଉଛନ୍ତି, ତାପ ଦେଉଛନ୍ତି, ସେସବୁ ଯେଉଁ ଜିନିଷ ଏକ୍ସପ୍ଲାନେସନ୍ କଲାବେଳକୁ ଇଏ ପୂର୍ବ ଦିଗରେ ଉଦୟ ହେବ ବୋଲି କିଛି ସେମିତି ଅର୍ଥ ନାହିଁ। ତେଣୁ ଅର୍ଥ କିଛି ପ୍ରକାଶ କରିବେ, ନୂତନ ତଥ୍ୟ ଦେଉଛୁ, ଏଇ ଯେଉଁ ଲାଇନ୍ଟା ଆମେ ଲେଖୁଛୁ, ସୂର୍ଯ୍ୟ ବିଷୟରେ ଏଇଟା ନୂତନ ତଥ୍ୟ, ପୂର୍ବ ଦିଗରେ ଉଦିତ ହୁଅନ୍ତି, ଏଇଟା ହେଲା ନୂତନ ତଥ୍ୟ, କିନ୍ତୁ ସୂର୍ଯ୍ୟ ବିଷୟରେ ଯେତେବେଳେ କହିବି, ସେତେବେଳେ ଏଇ ଜିନିଷଟା ଆମେ ଏକ୍ସପ୍ଲେନ୍ କରିବା ବୋଲି କିଛି ଫିକ୍ସ ନାହିଁ। ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆପଣ, କି ଡାଉଟ୍ ରହୁଛି କି, ଦେଖନ୍ତୁ ଆପଣଙ୍କର କହିବା କଥା ଯେ ଏଠି ଯେଉଁ ଅର୍ଥ କଥା କହିଲେ, ସେ ଅର୍ଥଟା ଏଠି ନୁହେଁ, ସେ ଯେମିତି ଅର୍ଥ ଦେଉଥିଲା, ଏଠି ଅର୍ଥ ସହିତ କିଛି ବେଶୀ ରିଲେସନ୍ ନାହିଁ, କି ନୂତନ ତଥ୍ୟ ଦେବ। ଅର୍ଥାତ୍ ଦେଖନ୍ତୁ, ଉଦ୍ଦେଶ୍ୟ ହେଲା ଆପଣ କ'ଣ, ସୂର୍ଯ୍ୟ ହେଲା ଉଦ୍ଦେଶ୍ୟ, ବିଧେୟ କ'ଣ, ପୂର୍ବ ଦିଗରେ ଉଦିତ ହୁଅନ୍ତି, ଏଇ ଯେଉଁ ଦୁଇଟା ଜିନିଷ ଦେଖନ୍ତୁ, ଯେତେବେଳେ ମୁଁ ସୂର୍ଯ୍ୟର ଅର୍ଥକୁ ଏକ୍ସପ୍ଲାନେସନ୍ କରିବି ବା ବିଶ୍ଳେଷଣ କରିବି, ତାହାଦ୍ୱାରା କ'ଣ ହେବ ନା, ବିଶ୍ଳେଷଣ କରିବା ଦ୍ୱାରା ଯେ ପୂର୍ବ ଦିଗରେ ଉଦିତ ହୁଅନ୍ତି ବୋଲି ଆମେ କିଛି ଅର୍ଥ ପ୍ରକାଶ କରିପାରିବାନି। ସୂର୍ଯ୍ୟକୁ ଏକ୍ସପ୍ଲାନେସନ୍ କର, କିନ୍ତୁ ପୂର୍ବ ଦିଗରେ ହେବ ବୋଲି ସେଠିକି ଜାଣିବେ କି, ଆମେ ଯେତେ ଯେତେ ପଏଣ୍ଟ ମୁଁ କହି କହି ଯିବି, ଏଇ ସୂର୍ଯ୍ୟ ବିଷୟରେ ପୂର୍ବ ଦିଗରେ ଉଦିତ ହେବ ବୋଲି କିଛି ସେମିତି କହିବା ଠିକ୍ ନୁହେଁ। ତେଣୁ ପୂର୍ବ ଦିଗ ଏବଂ ସୂର୍ଯ୍ୟ ଉଦିତ ହେବା ଅଲଗା ଅଲଗା ତଥ୍ୟ, ଏବଂ ଏହା ଗୋଟେ ନୂତନ ତଥ୍ୟ ସୂର୍ଯ୍ୟ ବିଷୟରେ, କାରଣ ଏହା ଏକ ତଥ୍ୟ ଅଟେ। ଏଠାରେ ସତ୍ୟସତ୍ୟ ପାଇଁ ଅନୁଭୂତି ଆବଶ୍ୟକ ଅଟେ, ହେଲା? ଯେଉଁ ଅନୁଭୂତି ଆମେ ଜାଣିଥିବା ଦରକାର, ଯେ ସୂର୍ଯ୍ୟଟା ପୂର୍ବ ଦିଗରେ ବାହାରୁଛି ବୋଲି ଆମେ ଜାଣିଥିବା ଦରକାର, ତାହେଲେ ତାକୁ ଅନୁଭୂତି ଆମକୁ ଦରକାର ବୋଲି ଆମେ ଏଠି କହୁଛେ। ତେଣୁ ଏଠି ସତ୍ୟତା ଜାଣିବା ପାଇଁ କ'ଣ ଦରକାର, ଅନୁଭୂତି ଦରକାର। ଏଠାରେ ଉଦ୍ଦେଶ୍ୟ ଓ ବିଧେୟରେ ଦିଆଯାଇଥିବା ଦୁଇଟି ନୂତନ ତଥ୍ୟର ସଂଶ୍ଳେଷଣ ହୋଇଛି, ବୁଝିପାରିଲେ? ସୂର୍ଯ୍ୟ ଏବଂ ପୂର୍ବ ଦିଗରେ ଯେଉଁ ଉଦିତ ହେଉଛନ୍ତି, ଏ ଦୁଇଜଣଙ୍କ ଭିତରେ ସଂଶ୍ଳେଷଣ ହେଉଛି, ହେଲା? ଦୁଇଟା ପଦ ବା ଦୁଇଟା ଟର୍ମ ଭିତରେ ବା ଉଦ୍ଦେଶ୍ୟ ବିଧେୟ ଭିତରେ ଗୋଟେ ସମ୍ପର୍କ ସୃଷ୍ଟି ହେଉଛି। ସଂଶ୍ଳାତ୍ମକ ତର୍କ ବଚନକୁ ବିରୋଧ କଲେ ଏହା ସତ୍ୟ କିମ୍ବା ମିଥ୍ୟା ହୁଏ। ସେଠି ଯେମିତି ବିରୋଧ ଭାଷା ଆସୁଥିଲା ବା କଣ୍ଟ୍ରାଡିକ୍ସନ୍ ଆସୁଥିଲା, ଏଠି ଟ୍ରୁ ଆଉ ଫଲ୍ସ ହେବ ବାକିଟା।
ଯଦି ମୁଁ ଏହାକୁ ବିରୋଧ କରିମି ସେଇ ବାକ୍ୟଟାକୁ ତାହେଲେ ଆପଣ ଟ୍ରୁ ଫଲ୍ସ ବୋଲି ପାଇବେ ରେଜଲ୍ଟ। ସେଠି ବିରୋଧ କଲେ କ'ଣ ହେଉଥିଲା ଆପଣଙ୍କର ଯେଉଁ ବିଶ୍ଳେଷଣ କରୁଥିଲା ସେଠି ଆପଣ କଣ୍ଟ୍ରାଡିକ୍ସନ୍ ହେଉଥିଲା ବୁଝିପାରିଲେ, ସେ ବାକ୍ୟର କଣ୍ଟ୍ରାଡିକ୍ସନ୍ ଆସିଯାଉଥିଲା, କିନ୍ତୁ ଏଠି ଆପଣ ଟ୍ରୁ ଫଲ୍ସ ଆସିବ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, ହସ୍ତି ସର୍ବବୃହତ ପ୍ରାଣୀ ଅଟେ, ହସ୍ତି ସର୍ବବୃହତ ପ୍ରାଣୀ ଅଟେ। ତେଣୁ ହସ୍ତିକୁ ଯଦି ଆପଣ ମାନେ ବିରୋଧ କରିବେ ତାହେଲେ କ'ଣ ହେବ, ହସ୍ତି ସର୍ବବୃହତ ପ୍ରାଣୀ ନୁହେଁ କହିଦେଲେ, ତେଣୁ ଏଇଟା ଆପଣଙ୍କର ପ୍ରଥମଟା ଯଦି ସତ୍ୟ ହେଲା ଦ୍ୱିତୀୟରେ କ'ଣ ହେବ, ଅସତ୍ୟ ହେବ। ତେଣୁ ସତ୍ୟ ଅସତ୍ୟ ଆସିବ, ସେଠି କ'ଣ କ'ଣ ଆସୁଥିଲା ନା କଣ୍ଟ୍ରାଡିକ୍ସନ୍ ଆସୁଥିଲା, ଡାଇରେକ୍ଟ ସେ ଜିନିଷଟା ଏକା କଥା କହୁଥିଲେ ନା, ପ୍ରତିଶବ୍ଦ ଭଳିଆ ଶବ୍ଦ ଥିଲା ନା, ମନୁଷ୍ୟ ମାନବ ଅଟେ, ମୁଁ ମାନବକୁ ଯଦି ନୁହଁ କହିବି ତାହେଲେ ନିଜକୁ ନିଜେ ବିରୋଧ କରିଥିଲେ ନା, କିନ୍ତୁ ଏଠି ସେମିତି ନୁହେଁ, ଏଠି ଆପଣ ଟ୍ରୁ ଫଲ୍ସନେସ୍ ବାକି ଭଳିଆ ଆସିବ। ତାହେଲେ ଆପଣ ଦୁଇଟା ତର୍କବଚନ ବୁଝିପାରିଲେ, ଗୋଟେ ହେଲା ବିଶ୍ଳେଷଣାତ୍ମକ ତର୍କବଚନ, ଆଉ ଗୋଟେ ସଂସ୍ଥାନାତ୍ମକ ତର୍କବଚନ। ବିଶ୍ଳେଷଣ ତର୍କବଚନ କଥା ବୁଝିପାରିଲେ, ଜଷ୍ଟ ଆପଣଙ୍କର ପ୍ରତିଶବ୍ଦ ଭଳିଆ ଥିବ, ଯେଉଁଟିକି ଆପଣଙ୍କର କ'ଣ ଥିବ, ସମ୍ପୂର୍ଣ୍ଣ ଲକ୍ଷଣ ପ୍ରକାଶ କରିଥିବ କିମ୍ବା ଆଂଶିକ ଲକ୍ଷଣ ପ୍ରକାଶ କରୁଥିବ। କାହା କାହା ମଧ୍ୟରେ ନା, ଉଦ୍ଦେଶ୍ୟ ଆଉ ବିଧେୟ, ବା ବିଧେୟ ଉଦ୍ଦେଶ୍ୟ ମଧ୍ୟରେ ଯେଉଁ ସମ୍ପର୍କଟା ହିଁ ବେଶୀ ଆପଣ ଟାର୍ଗେଟ। ଯେହେତୁ ଆମେ ପୁରା କନସେପ୍ଟଟା କ'ଣ ଆପଣଙ୍କର ଯେଉଁ ତର୍କବଚନ କ୍ଲାସିଫିକେସନ, ନା ଉଦ୍ଦେଶ୍ୟ ଆଉ ବିଧେୟ ମଧ୍ୟରେ ଯେଉଁ ସମ୍ପର୍କ, ବା ବିଧେୟ ଆଉ ଉଦ୍ଦେଶ୍ୟ ମଧ୍ୟରେ ଯେଉଁ ସମ୍ପର୍କଟା ହିଁ ଆପଣ ଇମ୍ପୋର୍ଟାଣ୍ଟ। ଏଇ ବିଧେୟ ଆଉ ଉଦ୍ଦେଶ୍ୟ ମଧ୍ୟରେ ଯେଉଁ ସମ୍ପର୍କ, ସେ ବିଧେୟ ଉଦ୍ଦେଶ୍ୟ ମଧ୍ୟରେ ସମ୍ପର୍କ କ'ଣ ଥିବ ନା, ବିଧେୟ ସବୁବେଳେ ଏଠି କ'ଣ କରୁଥିବ ନା, ଆପଣଙ୍କର ଆଂଶିକ କିମ୍ବା ଫୁଲ୍ ଯେଉଁଟା ସମ୍ପୂର୍ଣ୍ଣ ଲକ୍ଷଣ ପ୍ରକାଶ କରୁଥିବ, କିନ୍ତୁ ଆପଣଙ୍କ ସଂସ୍ଥାତ୍ମକ କ'ଣ କରୁଥିବ ନା, ଏଠି ସ୍ପେଶାଲି ଆପଣଙ୍କର ନା ଜିନିଷଟା ନୂଆ ତଥ୍ୟ ଦେଉଥିବ, ଅନୁଭୂତି ଉପରେ ବ୍ୟାସ କରୁଥିବ, ଏଗୁଡ଼ା ହେଲା ଆପଣଙ୍କର ସଂସ୍ଥାତ୍ମକ ତର୍କବଚନ। ତେଣୁ ଇଏ ହେଲା ଆପଣଙ୍କ ଦୁଇ ପ୍ରକାର ତର୍କବଚନ କଲା, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତେଣୁ ଆପଣମାନେ ନେକ୍ସଟ ଭିଡ଼ିଓ ଆପଣ ଦେଖିବେ, ଯେଉଁଟାକି ଆପଣଙ୍କୁ ରହୁଛି ଗୁଣଦୃଷ୍ଟ ତର୍କବଚନମାନଙ୍କର ଶ୍ରେଣୀକରଣ, ବହୁତ ଇମ୍ପୋର୍ଟାଣ୍ଟ ଅଛି, ତାକୁ ମଧ୍ୟ ଆପଣ ଚେକ୍ କରନ୍ତୁ, ଯେଉଁଟାକି ଆପଣଙ୍କର ଇଣ୍ଡ ସ୍କ୍ରିନ୍ ଆସୁଛୁ କିମ୍ବା ଆପଣଙ୍କ ପ୍ଲେଲିଷ୍ଟରେ ଚେକ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ। ତ ଏଇ ଭିଡ଼ିଓଟା ଠିକ୍ ଠାକ୍ ହେଉଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଏବଂ ଆପଣମାନେ ଯଦି ଚାହୁଁଛନ୍ତି PDF କିଛି ବି ଆପଣ ଚାହୁଁଛନ୍ତି, ଡେସ୍କ୍ରିପ୍ସନ୍ ଯେଉଁ ଲିଙ୍କ ଗୁଡ଼ା ଅଛି ସେଠି ଆପଣ ଜଏନ୍ କରିଯାଆନ୍ତୁ। ଯେମିତି ଆପଣ ଟେଲିଗ୍ରାମକୁ, ଫେସବୁକ୍ ପେଜ୍ ଏସବୁ ଜାଗାରେ ଆପଣ ଲିଙ୍କରେ ଜଏନ୍ କରିଯାଆନ୍ତୁ, ଏବଂ ସବୁକିଛି ଆପଣ ସେଠି ମଧ୍ୟ ପାଇପାରିବେ। ଥ୍ୟାଙ୍କସ୍ ଫର୍ ୱାଚିଂ, ଥ୍ୟାଙ୍କ ୟୁ।